ରାସ୍ତାରେ ଗଡ଼ୁଛି ନବଜାତ ଶିଶୁର କଟାମୁଣ୍ଡ ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଅନୁଗୁଳ ମିଶ୍ରପଡ଼ାରେ ଶିଶୁର କଟାମୁଣ୍ଡ ରାସ୍ତା ଉପରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି ତେବେ ମୁଣ୍ଡଟି ରାସ୍ତା ଉପରକୁ କିପରି ଆସିଲା ତାହା ସ୍ପଷ୍ଟ ହୋଇନାହିଁ କଟାମୁଣ୍ଡ ପଡ଼ିଥିବା ରାସ୍ତା କଡ଼ରେ ଏକ ଅଳିଆ ଗଦା ରହିଛି ଅଳିଆ ଗଦାରେ ଶିଶୁକୁ କେହି ଫିଙ୍ଗି ଦେଇଥିବା ବେଳେ କୁକୁରମାନେ ମୁଣ୍ଡଟି ଆଣି ରାସ୍ତାରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି କଟାମୁଣ୍ଡ ଦେଖିବାକୁ ସେଠାରେ ଲୋକଙ୍କର ଭିଡ଼ ଜମିଛି ଏହି ମୁଣ୍ଡଟି କେଉଁଠାରୁ ଆସିଛି ଏବଂ ଗଣ୍ଡି କେଉଁଠି ରହିଲା ସେ ନେଇ ତଦନ୍ତ କରିବା ପାଇଁ ଲୋକେ ଦାବି କରିଛନ୍ତି ତେବେ ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି ଇ ପୁରା ଘଟଣା ସାମ୍ନାକୁ ଆସୁଛି ଅନୁଗୁଳ ମିଶ୍ର ପଡ଼ାରେ ଏହି ଚିତ୍ର ସାମ୍ନାକୁ ଆସିଛି ଅଳିଆ ଗଦା ପାଖରେ ଥିବା ଅଳିଆ ଗଦାରେ କଡ଼ରେ ଏକ ଶିଶୁର କଟା ମୁଣ୍ଡ ଦେଖିବା ପାଇଁ ମିଳିଛି ଏବଂ ଅଳିଆ ଗଦାରେ ଶିଶୁକୁ କେହି ଫିଙ୍ଗି ଦେଇଥିବା ବେଳେ କୁକୁରମାନେ ମୁଣ୍ଡଟି ଟାଣି ଆଣି ରାସ୍ତାରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି ତେବେ ଲୋକଙ୍କର ଭିଡ଼ ଜମିଛି ଏବଂ ଏ କଟା ମୁଣ୍ଡଟି କେଉଁଠୁ ଆସିଲା ଆଉ ଏହାର ଗଣ୍ଡି କେଉଁଠି ରହିଲା ସେ ନେଇ ତଦନ୍ତ କରିବା ପାଇଁ ବର୍ତ୍ତମାନ ଲୋକମାନେ ଦାବି କରୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାର୍ଥସାରଥି ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ଲାଇନ୍ରେ ପାର୍ଥସାରଥୀ ବିସ୍ତୃତ ତଥ୍ୟ ଚାହେଁ ଘଟଣାକୁ ନେଇ

किंते उजदी कुप्पूरमान राष्टा परुग आनी थिवे, ताल निस्तर वे ताकू तारकीची खट थांगे, किंतु सामान्य खेती घटी जी मुंदर किंतु कि बुले हावर राष्टा परुग आसिला ता निस्तर तदन सापके পার্থ সার্থী যা কি দেখিলে দেখে কটামুন্ডটি জনা পড়ু নাহি কি কুকুর মানে ভিডি ভিড় থিবে তেমন এটি নিশ্চিত ভাবে সন্দেহ উপুজুছি কি কমিটি আসলা এ কটামুন্ড রাস্তা উপরক আপনার নর্িংহোম কথা কহিলেন আখপাখে গোটি নর্ো রয়েছে বলেছেন সেটি এ প্রকার কিছু ঘটনা হয়েছি কি বা এই ভিতরে কোণ শিশুর মৃত্যু হয়েছি কি হোত আনিক অলিয় গদার পকাই এবং পুলিশ কাইকে ঘটনা স্থলে এপর্যন্ত পৌঁছি না ଦେଖନ୍ତୁ ନିଶ୍ଚିତ ରୂପେ ତା ତ ନିଶ୍ଚୟ ତଦନ୍ତ ସାପେକ୍ଷ ଏବଂ ସନ୍ଦେହ ବି ସମସ୍ତଙ୍କର ସୃଷ୍ଟି ହଉଛି পুলিশ নিশ্চিত রূপে পুলিশ পাখে খবর পৌঁছিছি এবং পুলিশ টিম মধ্যে আসি পৌঁছি এবং সে তদন্ত কিন্তু কেউ পরিস্থিতি কটামুন্ডটি রাস্তা উপরক আসিলা তার গন্ডিটি কেউটি এবং অবশিত রূপে সাধারণ লোক গোটে আলোচনা হউছি এবং নিশ্চিত রূপে স্পষ্ট হয়ে যাওয়ার কথা যে কন এক কারণ কিন্তু বর্তমান তদন্ত চালি তদন্ত পরে জনা পড়বে যা মৌসুমি

কেউঠু আসলা রাস্তা উপরক এবং তার গ্টি কেউঠে অর্থমান সেইকি স্থানীয় লোক মানে প্রশ্ন করুম এবং পারিপার্শ্বিক স্থিতু দেখি যা লাগু পার্থ সার্থী আপনার কুচি কি লাগু তো না কি কুকুর কটা মুন্ডটি টি আনিথ এবং গন্ডি নিশ্চিত ভাবে আখপাখে কেউ মিলা দরকার যদিবি কুকুর মানে মৃতদেহটি খাইয়া চেষ্টা করবে তবে ক্ষতবিক্ষত অঙ্গ প্রত্যঙ্গগুড়ি নিশ্চিত ভাবে কেউ না কেউ পড়ে কথা যদি এ নুহে। ତେବେ ଇଏ ଘଟଣା ନିଶ୍ଚିତ ଭାବରେ ଗୋଟିଏ ସଙ୍ଗୀନ ସ୍ଥିତିକୁ ଆଣୁଛି ବା ସଙ୍ଗୀନ ଅଭିଯୋଗ ଗୋଟେ ରହୁଛି ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ସମସ୍ତ ସୂଚନା ପାଇଁ ପାର୍ଥସାରଥୀ ଦାସ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନଲାଇନରେ ଖବର ଉପରେ ଆମକୁ ଅଧିକ ତଥ୍ୟ ଦେଉଥିଲେ